ବଲାଙ୍ଗୀର ଜିଲ୍ଲାର ଅନନ୍ୟ ସୌନ୍ଦର୍ଯ୍ୟ ଭରା ସ୍ଥାନ ହେଉଛି ହରିଶଙ୍କର। ବର୍ଷ ତମାମ ଲାଗିଥାଏ ଏଠାରେ ପର୍ଯ୍ୟଟକଙ୍କ ଭିଡ଼। ଏଠାରେ ଥିବା ଆକର୍ଷଣୀୟ ଜଳପ୍ରପାତ ବୁଲିବା ସହ ପ୍ରଭୁ ନୃସିଂହନାଥଙ୍କ ଦର୍ଶନ କରିଥାନ୍ତି ପର୍ଯ୍ୟଟକମାନେ, ଏବଂ ପାର୍ଶ୍ୱରେ ଥିବା ଗନ୍ଧମାର୍ଦ୍ଦନ ପର୍ବତ ଆରୋହଣ କରି ସ୍ଥାନର ମଜା ନିଅନ୍ତି। ଏହି ପୀଠରେ ପୂଜା ପାଆନ୍ତି ଉଭୟ ହରି ଓ ଶଙ୍କର, ସେଥିପାଇଁ ଏହାର ନାଁ ରହିଛି ହରିଶଙ୍କର। ପଶ୍ଚିମ ଓଡ଼ିଶା ଆସୁଥିବା ପର୍ଯ୍ୟଟକମାନେ ହରିଶଙ୍କର ନ ବୁଲିଲେ ତାଙ୍କ ବୁଲିବା ଅଧା ରହିଯାଏ ବୋଲି ସେମାନେ କୁହନ୍ତି। ପ୍ରାକୃତିକ ସୌନ୍ଦର୍ଯ୍ୟ ସହିତ ଆଧ୍ୟାତ୍ମିକ ପରିବେଶରେ ନିଜକୁ ହଜାଇ ଦେବାକୁ କାହିଁ କେତେଆଡ଼ୁ ଲୋକ ଆସିଥାନ୍ତି ହରିଶଙ୍କର ବୁଲିବାକୁ। ଏଥିସହିତ ଏଠାରେ ଥିବା ଜଳପ୍ରପାତରେ ଜଳକ୍ରୀଡ଼ା କରି ସ୍ଥାନର ଭରପୁର ମଜା ନିଅନ୍ତି। ଇତିହାସ କୁହେ ପଶ୍ଚିମ ଓଡ଼ିଶାର ଚୌହାନ ରାଜବଂଶର ରାଜାଙ୍କୁ ହରିଶଙ୍କର ପ୍ରତିମୂର୍ତ୍ତି ସମ୍ପର୍କରେ ସୂଚନା ମିଳିଥିଲା। ଏଥିସହ ନୃତ୍ୟ କରୁଥିବା ଏକ ଗଣେଶ ମୂର୍ତ୍ତି ମଧ୍ୟ ମିଳିଥିଲା। ପରେ ରାଣୀଙ୍କ ଆଦେଶରେ ସେଠାରେ ମନ୍ଦିର ନିର୍ମାଣ କରାଯାଇଥିଲା। ମନ୍ଦିରର କାରୁକାର୍ଯ୍ୟ ଅତ୍ୟନ୍ତ ନିଖୁଣ ଏବଂ ସୌନ୍ଦର୍ଯ୍ୟମୟ। କିମ୍ବଦନ୍ତୀ ଅନୁଯାୟୀ କେହି ଜଣେ ଏହି ସ୍ଥାନରୁ କିଛି ଖୋଳୁଥିବା ବେଳେ ପାଣି ଝରଟିଏ ସୃଷ୍ଟି ହୋଇଥିଲା, ଏହାପରେ ଏହା ଝରଣାରେ ପରିଣତ ହୋଇଥିଲା। ବଲାଙ୍ଗୀରଠାରୁ ଏହା 80 କିଲୋମିଟର ଦୂରରେ ଅବସ୍ଥିତ। ଭୁବନେଶ୍ୱରଠାରୁ 415 କିଲୋମିଟର ଦୂରରେ ଅବସ୍ଥିତ। ଆପଣଙ୍କ ସୁବିଧା ଅନୁଯାୟୀ ଯେକୌଣସି ସ୍ଥାନରେ ଆପଣ ଯାଇପାରିବେ ଏବଂ ଏହି ସ୍ଥାନର ମଜା ଉଠାଇପାରିବେ। ବ୍ୟୁରୋ ରିପୋର୍ଟ, ଆର୍କସ୍ ନ୍ୟୁଜ୍। ମୁଁ ପ୍ରତିଶ୍ରୀ ସିଂ ନେଇ ଆସୁଛୁ ଗୋଟେ ନୂଆ ଅନ୍ଦାଜର କୁକିଂ ଶୋ। କରିବା କିଛି ଫ୍ୟୁଜନ୍ ଡିଶେସ୍, ଆଉ ରାନ୍ଧିବା ଓଡ଼ିଶାର ଟ୍ରାଡିସନାଲ ଖାଦ୍ୟ, ଆଉ ଆପଣମାନଙ୍କୁ ଦେଖା କରାଇବୁ କିଛି ଜଣାଶୁଣା ସେଲିବ୍ରିଟି ଗେଷ୍ଟଙ୍କ ସହିତ। ତେବେ ଖୁବ୍ ଶୀଘ୍ର ଦେଖା ହବ ଆମର ଏଇ ସ୍ୱାଦ ଆଉ ମସ୍ତିବରା ଶୋରେ, ଯାହାର ନାଁ ହେଲା ଆର୍ଗସ୍ ପ୍ରେଜେଣ୍ଟ ସ୍ୱାଦ ଓଡ଼ିଶା। ମନରେ କୋହ ଓ କ୍ରୋଧ, କାହାକୁ ପଚାରିବେ ପ୍ରଶ୍ନ, କିଏ ଦେବ ଉତ୍ତର, ଆପଣଙ୍କ ପ୍ରଶ୍ନର ବେସାଲିସ ମଞ୍ଚ। ପ୍ରଶ୍ନକାଳ ସୋମବାରରୁ ଶୁକ୍ରବାର ରାତି 8:30।